ଚିନ୍ତାରେ ମୂର୍ତ୍ତି କାରିଗର। କରୋନା ମହାମାରୀ କାରିଗରଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଗତ ବର୍ଷ ପାର୍ବଣରେ ସାହୁକାରଠାରୁ ସୁଧରେ ଟଙ୍କା ଆଣି ତିଆରି କରିଥିଲେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି। ଆଶା ଥିଲା ଦୁଇ ପଇସା ରୋଜଗାର କରି ପରିବାର ପୋଷିବେ, ଏବେ କରଜରେ ବୁଡ଼ି ରହିଛନ୍ତି। ଏ ଭିତରେ ଆସିଲାଣି ପାର୍ବଣ ଋତୁ। ଏହି ଋତୁ ଆରମ୍ଭରୁ ପ୍ରଥମେ ଆସିବ ଗଣେଶ ପୂଜା। ଆରମ୍ଭ ହୋଇଗଲାଣି ମୂର୍ତ୍ତି କାମ। ଗଣେଶ ପୂଜା ପାଳନ ପାଇଁ ଅଙ୍କୁଶ ଲଗାଇ ଦେଲେଣି ସରକାର, କିନ୍ତୁ ଡର ରହିଛି ଏ ବର୍ଷ କ୍ଷତି ହେବାନି ତ। ବହୁତ ବର୍ଷ ହେଲାଣି ଶିଖିକିରି, ତିନି ବର୍ଷ ରହି ଟ୍ରେନିଂ ନେଇକି କାମ କରୁଛୁ, ସବୁ ବର୍ଷ ଲାଭ ହୁଏ। ଏ ଗଲା ବର୍ଷ ମୂର୍ତ୍ତି କିଛି ବିକ୍ରି ହେଲାନି, ସବୁ ତ ଭଙ୍ଗା ହେଲା। ଲୋନ୍ 20,000 ଟଙ୍କା ହୋଇଥିଲା, 10,000 ଟଙ୍କା ସୁଝା ହୋଇଛି, ଆଉ 10,000 ଟଙ୍କା ବାକି ଅଛି। ଆଉ ବର୍ତ୍ତମାନ ପାଇଁ ଏବେ ସରକାର କହିଛନ୍ତି ଚାରିପୁଟିଆ ମୂର୍ତ୍ତି କରିବା ପାଇଁ, ସେଇ ଚାରିପୁଟିଆ ମୂର୍ତ୍ତି ଯେତିକି କରିବା କଥା ଆମ ବଳ ସକ୍ଷମ ନେଇକି ଆମେ କରୁଛୁ, ତାପରେ ସେ ଗଭର୍ଣ୍ଣମେଣ୍ଟ ଟଙ୍କା ଆମେ ସୁଝାକୁ। ଅନ୍ୟପକ୍ଷେ ଗୋଟିଏ ଦୁଇଟି କାରିଗର ଆରମ୍ଭ କରିଛନ୍ତି ମୂର୍ତ୍ତି ତିଆରି କରିବା। ମହାମାରୀକୁ ନଜରରେ ରଖି ମାତ୍ର 7-8 ମୂର୍ତ୍ତି ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି କରାଯାଇପାରିବ ନାହିଁ, ବ୍ୟବସାୟ ହେବ କି ନାହିଁ ତାକୁ ନେଇ ଚିନ୍ତାରେ କାରିଗର। ଆଗରୁ ପାର୍ବଣ ଋତୁ ଆସିଲେ ଲୋକେ ଲାଗିପଡ଼ି କାମ କରୁଥିଲେ, କିନ୍ତୁ ବେପାର ନଥିବାରୁ ପ୍ରକାଶ ଭୋଇ ଏବଂ ତାଙ୍କ ପୁଅ ମିଶି ରାତି ଅନିଦ୍ରା ହୋଇ କରୁଛନ୍ତି ମୂର୍ତ୍ତି ତିଆରି। ସବୁ ବର୍ଷ ମୁଁ ଗଣେଶ କରେ, 30-40 କରେ, ଏକା ଏକୁଟିଆ କାମ କରେ। ଆଉ 2 ବର୍ଷ ହେଲା ବେପାର ଆମର ଘାଟା ହୋଇଗଲା, ଆଉ ଏ ବର୍ଷ ଯେମିତି ଗଭର୍ଣ୍ଣମେଣ୍ଟ ପରମିଶନ ଦେଇ 4 ଫୁଟ ତଳକୁ ମୂର୍ତ୍ତି କରିବ, ସେ 4 ଫୁଟ ଭିତରେ ସବୁ ମୂର୍ତ୍ତି ମୁଁ କରୁଛି। ଆଉ ଅତି କମରେ ଯେତିକି ମୁଁ କରିପାରିବି, 5-7 ପିସ୍ କି 10 ପିସ୍ ଭିତରେ ମୁଁ ସେତିକି କାମ କରିକି ଏକଗୁଡ଼ା। ପିଲା ନାହିଁ, ମୋ ସାନ ପୁଅଟି ଅଛି, ମୁଁ ବାକି 2 ଜଣ ରଖି କାମ କରୁଛି। ଗତ ବର୍ଷରୁ ତିଆରି କରିବା ଶିଖିଲି, ମୁଁ ମାତ୍ର ଗୋଟାଏ କରିଛି ଗଣେଶ ମୂର୍ତ୍ତି। କେବେ ସରିବ ଏ କରୋନାର କାଳରାତି, ଆଉ ସେଥିରୁ ମୁକ୍ତି ପାଇବେ ମୂର୍ତ୍ତି କାରିଗର। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।